ଓଡ଼ିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି ମହଙ୍ଗା ଭତ୍ତା ସ୍ଥଗିତ। ସୂଚନା ଯୋଗ୍ୟରେ କେନ୍ଦ୍ର ସରକାର ବଡ଼ ଘୋଷଣା କରି କହିଛନ୍ତି, କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନ ଭୂମିଙ୍କ ମହଙ୍ଗା ଭତ୍ତାକୁ ସ୍ଥଗିତ ରଖିଛନ୍ତି। ଜୁଲାଇ 1, 2021 ଏହି ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ ଥିବାବେଳେ ଏହାକୁ ବୃଦ୍ଧି କରାଯିବ ନାହିଁ, କରୋନା ପାଇଁ ଏହା ଭତ୍ତା ବୃଦ୍ଧି ସ୍ଥଗିତ ରଖାଯାଇଛି, ତେବେ ବର୍ତ୍ତମାନ ମିଳୁଥିବା ମହଙ୍ଗା ଭତ୍ତା ଦିଆଯିବ। କେନ୍ଦ୍ର ସରକାର ଏବେ ସ୍ଥଗିତ ରଖି ସୂଚନା ଦେଇଛନ୍ତି, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଓ ପେନ୍ସନ ଭୋଗୀଙ୍କ ପାଇଁ 17% ମହଙ୍ଗା ଭତ୍ତା ପାଉଛନ୍ତି। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ 2 ମାସର ମାଗଣା ରାସନ। ସୂଚନା ଯୋଗ୍ୟ ପୁଣି ଲାଗୁ କଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଗରିବଙ୍କୁ ମିଳିବ 2 ମାସର ରାସନ, ଉପଯୁକ୍ତ ହେବେ 80 କୋଟି ଲୋକ। ଦେଶରେ କୋଭିଡ ମହାମାରୀକୁ ନେଇ ଦୃଢ଼ ଗତିରେ ବଢ଼ିବାରେ ଲାଗିଛି। ମୋଦି ସରକାର ପୁଣି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏବେ ଏହିସବୁ ମେ ଓ ଜୁନ୍ ମାସ ପର୍ଯ୍ୟନ୍ତ ମୁଣ୍ଡପିଛା 5 କିଲୋ ଚାଉଳ କିମ୍ବା ଗହମ ମାଗଣାରେ ଯୋଗାଇ ଦେବାକୁ ନେଇ ନଜର ରଖିଛନ୍ତି। ନେବାକୁ ଯାଉଥିବା ସରକାର ଏଥିରେ ପାଖାପାଖି 26 କୋଟି ଖର୍ଚ୍ଚ କରିବାକୁ ନେଇ ଆକଳନ କରାଯାଇଛି। ଏନେଇ କେନ୍ଦ୍ର ଖାଉଟି, ବେପାରିଆ ଏବଂ ଖାଦ୍ୟ ସାଧନ ବଣ୍ଟନ ସହ ଶୁକ୍ରବାର ଏହି ବିବରଣୀ ଦେଇଥିଲେ। ପରବର୍ତ୍ତୀ ଖବର, ସଟ୍ଡାଉନ୍ ପାଇଁ ବିକ୍ରି ହେଲା ମଦ। ସୂଚନା ଯୋଗ୍ୟ ସଟ୍ଡାଉନ୍ ପୂର୍ବରୁ ଲୋକ ବହି ନେଲେ ପେଟି ପିଟି ମଦ। ଆଜି ଦେଖିବାକୁ ମିଳିଛି ସନ୍ଧ୍ୟା ସୁଦ୍ଧା ପାଖାପାଖି ରାଜଧାନୀରେ ପ୍ରାୟ ସମସ୍ତ ବିଦେଶୀ ଦୋକାନ ଏବେ ମଦ ଖାଲି ହୋଇସାରିଛି। ପଳାସୁନୀ, ରସୁଲଗଡ଼, ନୟାପାଡ଼ି, ଖଣ୍ଡଗିରି ଏବଂ ୟୁନିଟ୍ରେ ଆଦି ଅଞ୍ଚଳରେ ମଦ ଦୋକାନ ଏବେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଗୋଟିଏ ଦିନରେ ପାଖାପାଖି ପ୍ରାୟ 50 ମିଟର ପର୍ଯ୍ୟନ୍ତ ଲୋକ ଧାଡ଼ି ଲଗାଇଥିବାର ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କୁ 5000 ଟଙ୍କା। ସୂଚନା ଯୋଗ୍ୟ ସରକାରଙ୍କର ବଡ଼ ଘୋଷଣା, ପ୍ରତ୍ୟେକ ପଞ୍ଜିକରଣ ନିର୍ମାଣ ଶ୍ରମିକଙ୍କୁ 5000 ଟଙ୍କା ସ୍ୱାୟତ୍ତ। 2 ଲକ୍ଷ ଲୋକମାନଙ୍କୁ ନେଇ ପଞ୍ଜିକରଣ ହେବେ। କରୋନା ମହାମାରୀ ଭିତରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ପଞ୍ଜିକରଣ ହୋଇଥିବା ସମସ୍ତ ନିର୍ମାଣ ଶ୍ରମିକଙ୍କୁ 5000 ଟଙ୍କା ସ୍ୱାୟତ୍ତ ରାଶି ଘୋଷଣା କରିଛନ୍ତି କେଜରିୱାଲ। ଦିଲ୍ଲୀରେ ମୋଟ ପଞ୍ଜିକରଣ ଏବେ ନିର୍ମାଣକୁ ନେଇ ସଂଖ୍ୟା 2,10,664 ଜଣ, ସେମାନଙ୍କ ମଧ୍ୟରୁ 1,05,750 ଜଣ ଶ୍ରମିକ ଖାତାକୁ 52,88 କୋଟି ଟଙ୍କା ଏବେ ସହାୟତା ରାଶି ପ୍ରଦାନ କରାଯିବ ବୋଲି ସମସ୍ତ ନିର୍ମାଣ ଶ୍ରମିକଙ୍କୁ ଆଗାମୀ ଦିନରେ ଏହି ରାଶି ପ୍ରଦାନ କରାଯିବ। ପୁଣି ଫେରିଲେ ନୂଆ ପ୍ରବାସୀ ଶ୍ରମିକ। ସୂଚନା ଯୋଗ୍ୟ ପ୍ରବାସୀ ଶ୍ରମିକ ଏବେ ରେଳ ଚୁକେ ଫେରିଛନ୍ତି। ପ୍ରବାସୀ ନ ଫେରିଥିବା ରାଜ୍ୟ ସରକାର ଏବେ ଅନୁରୋଧ କରିଥିଲେ, କିନ୍ତୁ ସୁରଟରେ ସ୍ଥିତି ଏତେ ଗଭୀରନ୍ତ ହୋଇଛି ଯେ ଫେରିବାକୁ ବାଧ୍ୟ ହୋଇଛନ୍ତି। ରେଳ ଷ୍ଟେସନରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରବାସୀ ଶ୍ରମିକ। କମ୍ପାନୀ ବନ୍ଦ ହୋଇଯିବାରୁ ଖାଇବା କିଛି ନ ପାଇବାରୁ ଲକଡାଉନ ହୋଇଛି ଏବଂ ସମସ୍ତେ କିଛି ବନ୍ଦ ହୋଇଥିବାରୁ ବାଧ୍ୟ ହୋଇ ନିଜ ବିଟା ମାଟିକୁ ଫେରିଛନ୍ତି। ତେବେ ଏହିସବୁ ଏବେ ବଡ଼ ଅଡ଼ୁଆରେ ପଡ଼ିଛନ୍ତି ଶ୍ରମିକ। ପରବର୍ତ୍ତୀ ଖବର, SBIରେ ଖୋଲନ୍ତୁ ସେଭିଂ ଆକାଉଣ୍ଟ, ଆସିଲା ନୂଆ ନିୟମ। ସୂଚନା ଯୋଗ୍ୟରେ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ପକ୍ଷରୁ ଏକ ନୂତନ ସେବାର ଶୁଭାରମ୍ଭ କରାଯାଇଛି। ଏହା ସାହାଯ୍ୟରେ ଗ୍ରାହକମାନେ ଏବେ SBI ବ୍ୟାଙ୍କରେ ନିଜର ସଞ୍ଚୟ ଖାତା ଖୋଲିପାରିବେ। ଆଜି SBI ପକ୍ଷରୁ ଭିଡ଼ିଓ କନଫରେନ୍ସ ଜରିଆ ମାଧ୍ୟମରେ ବ୍ୟାଙ୍କ ଖାତା ଖୋଲାଯାଇପାରୁଛି। ନୂତନ ସୁବିଧା ଏହାର ମୋବାଇଲ ବ୍ୟାଙ୍କିଂ ଆପ୍ NO App ଆରମ୍ଭ କରାଯାଇଛି। ଏହି ନୂଆ ସୁବିଧା ମାଧ୍ୟମରେ ଜଣେ ଗ୍ରାହକ SBIରେ କୌଣସି ଶାଖାକୁ ନ ଯାଇ କିମ୍ବା ନିଜର ଖାତା ଖୋଲିପାରିବେ। ନିଜର ଖାତା ଖୋଲିପାରିବେ ବୋଲି ଭାରତରେ ଏବେ ସର୍ବହିତ ଋଣ ପ୍ରଦାନ କରିବା ସହ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଆସିଲା ନୂଆ ନିୟମ। ସୂଚନା ଯୋଗ୍ୟ ସହର ଅଞ୍ଚଳରେ ଏବଂ ବାସୀମାନଙ୍କୁ ଦୁର୍ବଳ ଶ୍ରେଣୀ ପାଇଁ ବଡ଼ ଘୋଷଣା କରିଛନ୍ତି। ଜାଗା ମିଶନ ସହିତ ସମସ୍ତଙ୍କ ପାଇଁ ଘର ଯୋଜନା ଏବେ ସଫଳ ରୂପାୟନ ଲାଗି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ର ବିଶେଷ କରି ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟ ଶାସନ ଶୁକ୍ରବାର ଦିନ 36,062 ଜଣ ପରିବାରଙ୍କୁ ନୂତନ ପକ୍କା ଘର ମଞ୍ଜୁରୀ କରିଛନ୍ତି। ଲୋକସେବା ଭବନରେ ଡିଜିଟାଲ ମୋଡ଼ରେ ଅନୁଷ୍ଠିତ ସହରାଞ୍ଚଳରେ ହାଉସିଂ ମିଶନ ରାଜ୍ୟସ୍ତରୀୟ ମଞ୍ଜୁରୀ କମିଶନରେ ଏହି ଅନୁମୋଦନ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସମସ୍ତଙ୍କୁ ମିଳିବ ମାଗଣା ଟିକା। ସୂଚନା ଯୋଗ୍ୟ ରାଜ୍ୟରେ ସମସ୍ତ ଲୋକଙ୍କୁ ମିଳିବ ମାଗଣା ଟିକା। ଉଭୟ ସରକାରୀ ଓ ଘରେ ହସ୍ପିଟାଲରେ ମାଗଣା ଟିକା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏଥିଲାଗି ଖର୍ଚ୍ଚ ହେବ 2,500 କୋଟି ଟଙ୍କା। ଏହିଭଳିକି ବିଭିନ୍ନ ରାଜ୍ୟରେ ଆସି କାମ କରୁଥିବା ପ୍ରାୟ
35 लक्ष ଲୋକଙ୍କୁ ମାଗଣା ଦିଆଯିବ ଟିକା। ପରବର୍ତ୍ତୀ ଖବର 5 ବର୍ଷରୁ କମ୍ ବୟସରେ ପିଲାଙ୍କ ପାଇଁ ଆଧାର କାର୍ଡ। ସୂଚନା ଯେ 5 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ଏମିତି କରନ୍ତୁ ଆଧାର କାର୍ଡ। ଅଧିକାଂଶ ଲୋକଙ୍କୁ ଜଣା ନାହିଁ ଛୋଟ ପିଲାଙ୍କ ପାଇଁ ଏବେ ଆଧାର କାର୍ଡ ଆବଶ୍ୟକ ରହିଥାଏ। ଯଦି ଆପଣଙ୍କ ପିଲାର 5 ବର୍ଷ କମ୍ ତେବେ ଆପଣମାନେ ଏବେ ଆଧାର କାର୍ଡ ବନେଇବା ଦରକାର। ତା ହେଉଛି ନୀଳ ରଙ୍ଗର କାର୍ଡ ଯାହା ବାଲ ଆଧାର କାର୍ଡ କୁହାଯାଏ। ତେ ପିଲାଙ୍କୁ 5 ବର୍ଷରୁ ଅଧିକ ହେବ ସେତେବେଳେ ଆପଣଙ୍କର କାର୍ଡ ଅବୈଧ ହୋଇଯିବ। ଅବୈଧ ହେବା ପରେ ପୁଣି ପିଲାମାନଙ୍କର ନୂଆ କାର୍ଡ ବନେଇବାକୁ ପଡ଼ିବ ଯେଉଁଥିରେ ବାୟୋମେଟ୍ରିକ କରିବାକୁ ପଡ଼ିବ। ତେବେ ଆଧାର କାର୍ଡ ଏବେ ବାଲ ଆଧାର କାର୍ଡକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର କଷ୍ଟମ ଡିଷ୍ଟ୍ରି ଛାଡ଼ କଲେ ସରକାର। ସୂଚନା ଚିକ୍ରି ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବୃଦ୍ଧି ଏବଂ ଅକ୍ସିଜେନ୍ ଅଭାବରେ କେନ୍ଦ୍ର ସରକାର ବୃଦ୍ଧି ଏବଂ ଅକ୍ସିଜେନ୍ ଅଭାବକୁ ରଖି କେନ୍ଦ୍ର ସରକାର ଅକ୍ସିଜେନ୍ ଓ ଅକ୍ସିଜେନ୍ ସମ୍ବନ୍ଧୀୟ ଉପରେ ଆମଦାନୀ ଉପରେ ଶୁଳ୍କ ଛାଡ଼କୁ ନେଇ ଶନିବାର ଘୋଷଣା କରିଛନ୍ତି। 3 ମାସ ପାଇଁ ଏହି ଶୁଳ୍କ ଛାଡ଼ ରହିବ। ଏହା ସହିତ କୋଭିଡ୍ ଟିକାକରଣ ଆବେଦନ ଉପରେ 3 ମାସ ପାଇଁ ଶୁଳ୍କ ଛାଡ଼ କରିଛନ୍ତି ମୋଦି ସରକାର। ଅଧିକ ଅନୁଷ୍ଠିତ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ 2000 ଟଙ୍କା। ସୂଚନା ଯୋଗ୍ୟ ପିଏମ୍ କିଷାନ ଯୋଜନାରେ ଏବେ ଅଷ୍ଟମ କିସ୍ତି କିଣି କେନ୍ଦ୍ର ସରକାର ଏବେ ଚାଷୀମାନଙ୍କୁ ନେଇ ସ୍ଥଗିତ ରଖିଥିଲେ। ସୂଚନା ଯୋଗ୍ୟ ଏପ୍ରିଲ ଶେଷ ଏବେ ସମସ୍ତ ଚାଷୀମାନଙ୍କୁ ନେଇ ଅଷ୍ଟମ କିସ୍ତିରେ ଯୋଜନା ବଣ୍ଟନ କରିବାକୁ ଯାଉଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ ସେମାନଙ୍କ ନାମ ଥିଲେ ଲିଷ୍ଟରେ ତୁରନ୍ତ ମିଳିପାରିବ। ଚାଷୀଙ୍କର ଏବେ ଭେରିଫାଇ ଚାଲିଥିବା ଚାଷୀଙ୍କୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଚାଷୀମାନଙ୍କ ଏକାଉଣ୍ଟ ଏବଂ ଭେରିଫାଇ ହୋଇଥିବା କିଷାନ ଭାଇଙ୍କୁ ନେଇ ଯୋଗ୍ୟ ହିତାଧିକାରୀଙ୍କୁ ଏବେ ଅଷ୍ଟମ କିସ୍ତିରେ ଏପ୍ରିଲ ଶେଷ ସୁଦ୍ଧା ମିଳିବାକୁ ଯାଉଛି ଅଷ୍ଟମ କିସ୍ତିରେ 2000 ଟଙ୍କା। କେନ୍ଦ୍ର ସରକାର ଏବେ ଚାଷୀମାନଙ୍କୁ ନେଇ ପାଖାପାଖି 84 ଲକ୍ଷ ଚାଷୀଙ୍କ ଏକାଉଣ୍ଟକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ମେ 15 ପର୍ଯ୍ୟନ୍ତ ଠାକୁର ବନ୍ଦ। ସୂଚନା ଯୋଗ୍ୟ ମେ 15 ପର୍ଯ୍ୟନ୍ତ ଜଗାର ଦର୍ଶନ ବନ୍ଦ ରହିଛି। ରାଜ୍ୟରେ କରୋନା ସଂକ୍ରମଣକୁ ସ୍ଥିତି ନେଉଥିବା ବେଳେ ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ଏହି ସମୟରେ ଦୈନିକ ନୀତି କାର୍ଯ୍ୟ ଜାରି କିନ୍ତୁ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁଥିବା ବେଳେ ଓଡ଼ିଶାରେ ଏବେ ସରକାର ସମସ୍ତ ଗାଇଡ୍ଲାଇନ୍ ଅନୁଯାୟୀ ବନ୍ଦ ରହିବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଟିକା ନେଉଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। ସୂଚନା ଯୋଗ୍ୟ ପର୍ଯ୍ୟାୟ ଏବେ 60 ବୟସଙ୍କ ଟିକାକରଣକୁ ନେଇ ସରକାର ନୂଆ ନିୟମ ଆଣିଲେ। 85 ବର୍ଷରୁ ଅଧିକ ବୟସଙ୍କୁ ମଧ୍ୟ ଟିକା ଦିଆଯାଇଛି। ଏଥର 18 ବୟସରୁ କିମ୍ବା ତାଠାରୁ ଅଧିକ ବୟସ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ତାଠାରୁ ଅଧିକ ବର୍ଷ ପାଇଁ ଟିକାକରଣ ଆରମ୍ଭ ହେଉଥିବାକୁ ନେଇ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ୍ ଏବେ କମ୍ ଇନ୍ ଆପ୍ ଜରିଆରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସିଧାସଳଖ ଏଥିରେ ରେଜିଷ୍ଟ୍ରେସନ୍ କରି ସାଇନ୍ ଅନୁସାରେ ଆପଣଙ୍କୁ କୋଭିଡ୍-19 ଏବେ ବ୍ଲଡ୍ ଟିକା ନେଇପାରିବେ। 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ନେଇ ସୂଚନା ରହିଛି। ସୂଚନା ଯୋଗ୍ୟ ରାଜ୍ୟରେ ଦକ୍ଷିଣ ଓ ଅଭ୍ୟନ୍ତରରେ ଏବେ ପ୍ରାୟ 8ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣବଳୟ ସମ୍ଭାବନା ରହିଛି। ଆଜି ଅପରାହ୍ନ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସୂଚନା ପ୍ରକାଶ କରାଯାଇଛି। ଏହାସହ ବୈଶାଖ ଉଭୟ ରହିଥିବା ଏହିସବୁ ଜିଲ୍ଲାକୁ ଏଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ସୂଚନା ଯୋଗ୍ୟ ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେଉଁଝର, ମୟୂରଭଞ୍ଜ ପ୍ରଭୃତି 8ଟି ଜିଲ୍ଲାରେ ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 2 ଲକ୍ଷ ଟଙ୍କା କ୍ଷତିପୂରଣ। ସୂଚନା ଯୋଗ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ସିଲକେଟ୍ରେ ବୈଠକ ନିଷ୍ପତ୍ତି। ମୃତ ଜୀବବନ୍ଧୁଙ୍କୁ ପରିବାରଙ୍କୁ ମିଳିବ ଆଉ 2,50,000 ଟଙ୍କା କ୍ଷତିପୂରଣ ବୋଲି ସୂଚନା ରହିଛି। ତାଙ୍କ ପୁଅ ଚାକିରି ମିଳିବ ଏବଂ ଅନ୍ୟ 2 ମୃତ ପରିବାରଙ୍କ ପକ୍ଷରୁ ଆବେଦନ ହେଲେ ତାଙ୍କ ଉପରେ ପଦକ୍ଷେପ ନିଆଯିବ ବୋଲି ଚୁକ୍ତି ଏବଂ କର୍ମଚାରୀଙ୍କୁ ସ୍ଥାନୀୟ ନିଯୁକ୍ତି ନେଇ ସଂଘ ପକ୍ଷରୁ ଏକ କୃତପକ୍ଷକୁ ନେଇ ପର୍ଯ୍ୟାୟରେ ବୈଠକ ହୋଇ ସମସ୍ତ ନିହାରଙ୍କୁ ଟଙ୍କା ସହିତ ଚାକିରି ମିଳିବାକୁ ନେଇ ସୂଚନା ରହିଛି।